ମନୁଷ୍ୟର ଶରୀରରେ ଦେଖି ପାର୍ବତୀ ବହୁତ ମନ ଦୁଃଖ କଲେ। ପାର୍ବତୀଙ୍କ ମନ ଦୁଃଖ ଦେଖି ବ୍ରହ୍ମା କହିଲେ, ସ୍ୱୟଂ ବ୍ରହ୍ମା କହିଲେ, ତୁମେ ମନ ଦୁଃଖ କରନି, ତୁମ୍ଭର ଏହି ପୁତ୍ର ସର୍ବଶ୍ରେଷ୍ଠ ହେବ। ପ୍ରଥମେ ତାଙ୍କୁ ଆଗ ପୂଜା କରାଯିବ, ସିଏ ଗଜାନନ ନାମରେ ନାମିତ ହେବେ। ସେଥିପାଇଁ ଆମର ସବୁ ପୂଜା ପୂର୍ବରୁ କଳସ ବସି ଆଗେ ଗଣେଶଙ୍କୁ ପୂଜା କରାଯାଏ। ପିଲାମାନେ ତୁମେ ଜାଣିଲ ନା ଗଣେଶଙ୍କର ଜନ୍ମ କିପରି ହେଲା, ତୁମେ ଜାଣିଲ ନା? ପିଲାମାନେ ସମସ୍ତେ ତୁମେ ଜାଣିଛ ନା ଗଣେଶଙ୍କର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାମ କ'ଣ ଜାଣିଛ? କାର୍ତ୍ତିକ। ତାଙ୍କର ବାହାନ କ'ଣ କହିଲ? ମୟୂର। ଆଉ ଗଣେଶଙ୍କ ବାହାନ ମୂଷା। ଏ ଦୁଇ ଭାଇଙ୍କ ଭିତରୁ କିଏ ଅଧିକା ବୁଦ୍ଧିମାନ ସେ ବିଷୟରେ ଆମକୁ ଆଜି ତୁମ ଗୁରୁମାମାନେ ଜଣାଇବେ। ଆମେ ଟିକେ ଦେଖିବା ଓ ଜାଣିବା କିଏ ସେ ଅଧିକା ବୁଦ୍ଧିମାନ।